ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ରାକ୍ଷୀ ପୂର୍ଣ୍ଣମୀ। ଦେଖନ୍ତୁ, ଥାଳି ରେଡ଼ି ହେଇଯାଇଛି। ମୋ ପୁଅ ଝିଅ 2 ଜଣ ଗାଧେଇ ସାରିକି ଝିଅ ତାକୁ ରାକ୍ଷୀ ପିନ୍ଧେଇବା ପାଇଁ ବାହାରି ପଡ଼ିଲାଣି। ତ ମୁଁ ତାକୁ ଟିକେ ଗାଇଡ଼ କରିଦେଇଥିଲି, କେମିତି ଝିଅ ଭାଇକୁ ପିନ୍ଧେଇବୁ, କେମିତି ବନ୍ଧେଇବୁ, କେମିତି ରାକ୍ଷୀ ଭିଡ଼ିବୁ। ତ ସେ ପ୍ରୋସେସ୍ରେ ସେ ତା ଭାଇକୁ ରାକ୍ଷୀ ପିନ୍ଧେଇବାରେ ଲାଗିଛି। ଆଉ ତା ଭାଇ ଟିକେ ଦୁଷ୍ଟାମି ଦେଖନ୍ତୁ, ଚାଉଳ ତା ମୁଣ୍ଡରେ ଦେଲା ପରେ ବାହାର କରିଦେଉଛି। ତାପରେ ମୁଁ ତାକୁ କହିଲି ଚାଉଳଟା ଥାଉ, ସେ ବୁଝିଲାନି। ତାପରେ ତା ଦିଦି ତାକୁ ଶୀଘ୍ର ଶୀଘ୍ର ବନ୍ଧେଇ ଦେଲା, କାହିଁକି ସେ ଚୁପଚାପ ବସିବା ବାଲା ଭାଇ ନୁହଁ, ଏଇନେ ଉଠିକି ଖେଳିବା ପାଇଁ ଦୌଡ଼ିବ। ତ ତାକୁ ଯେତେବେଳେ ରାକ୍ଷୀ ପିନ୍ଧିବା ପାଇଁ କୁହାହେଲା, ରାଇଟ୍ ହ୍ୟାଣ୍ଡ ଦେଖିବା ପାଇଁ ମନା କରୁଛି, ମୁଁ ରାଇଟ୍ରେ ପିନ୍ଧିବିନି, ଲେଫ୍ଟରେ। ତ ସେ ଲେଫ୍ଟରେ କ'ଣ ଗୋଟେ ବେଲ୍ଟ ପିନ୍ଧିଥିଲା, ତାର ଫ୍ରେଣ୍ଡସିପ୍ ବେଲ୍ଟ, ତାକୁ ବାହାର କରିଦେଲା ଆଉ ସେଥିରେ ତା ଦିଦି ତାକୁ ରାକ୍ଷୀ ଭିଡ଼ିଦେଲା। ରାକ୍ଷୀ ଭିଡ଼ି ସାରିଲା ପରେ ମୁଁ କହିଲା ପରେ ସେ ତା ଦିଦିକୁ ମୁଣ୍ଡିଆଟେ ମାରିଲା। ଏବେ ଦେଖନ୍ତୁ, ତାର ଗିଫ୍ଟ ବକ୍ସଟା ସେ ଧରିଛି। ସିଏ ଭାବୁଛି ଦିଦି ତାକୁ ଗିଫ୍ଟ ବକ୍ସ, ଚକୋଲେଟ୍ ଗିଫ୍ଟ ବକ୍ସଟା ତାକୁ ଗିଫ୍ଟ କରିବ। କିନ୍ତୁ ମୁଁ ଯେତେବେଳେ କହିଦେଲି କି ତୋ ଭାଇ ଦିଦିକୁ ଦେବ, ତ ସେ ତାପରେ ଚକୋଲେଟ୍ ବକ୍ସଟାକୁ ଅନେଇକି ଦେଖୁଛି। କିନ୍ତୁ ସିଏ ବି ଜାଣିଛି ଭଲସେ, ଚକୋଲେଟ୍ ବକ୍ସର ଗିଫ୍ଟଟା ଦିଦିକୁ ଦେଲେ ମଧ୍ୟ ତା ପାଖକୁ ହିଁ ଯିବ। ଦେଖନ୍ତୁ, ତାକୁ ଯେତେବେଳେ ମିଠା ଖୁଆଇଲା, ସେ ମିଠାରୁ ଅଳ୍ପ ଟିକେ ଭାଙ୍ଗିକି ତା ଦିଦିକୁ ଦେଉଛି। ମୁଁ ଗାଳି କଲା ପରେ ତାପରେ ସେ ତାପରେ ତା ଦିଦିକୁ ଭଲସେ ଖୁଆଉଛି। ଟିକେ ଚଗଲିଆ ରୁହେ ଆଉ, କିନ୍ତୁ ଦେଖନ୍ତୁ, ଏବେ ଆରାମରେ ବସି ପଡ଼ିଲା ଆଉ ତା ମିଠା ଖାଇବାରେ ଲାଗିଲା। ଏବେ ମୁଁ ଯେହେତୁ କହିଥିଲି, ତାକୁ ଚକୋଲେଟ୍ ଗିଫ୍ଟଟା ଧରେଇ ଦେଉଛି ଏବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଘରେ କେମିତି ରାକ୍ଷୀ ପୂର୍ଣ୍ଣମୀଟା ହେଲା, କେମିତି ସେଲିବ୍ରେସନ୍ କଲେ, କମେଣ୍ଟ କରିକି ଜଣାଇବେ। ଆପଣଙ୍କୁ ଯଦି ମୋର ଏଇ ଛୋଟ ବ୍ଲଗ୍, ମିନି ବ୍ଲଗ୍ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋର ବ୍ଲଗ୍ଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଝିଅ ଆଜି ବହୁତ ଖୁସି। Bye bye friends.